ପିଲାମାନେ ଗପଟେ ଶୁଣିବ। ବୁଦ୍ଧି ଯାହାର ବଳ ତାହାର ହେଲା। ଗପର ନାମ କଣ କୁହ ନା? ବୁଦ୍ଧି ଯାହାର ବଳ ତାହାର। ଶୁଣ ଗୋଟେ ଗପ ହେଲା। ଗୋଟିଏ ବଣରେ ବାଘଟିଏ ରହୁଥିଲା। କିଏ ରହୁଥିଲା? ବାଘ। ସେ ଦିନେ ଶିକାର ଖୋଜି ବାହାରିଲା ହେଲା। ସେ ଶିକାର ଖୋଜି ବାହାରିଲା। ଗୋଟିଏ ଠେକୁଆକୁ ଦେଖି ତାକୁ ଧରିବା ପାଇଁ ଦୌଡେଇଲା ହେଲା। ସେ ଗୋଟେ ଠେକୁଆଟାକୁ ଦେଖିଲା ଆଉ ତାକୁ ଧରିବା ପାଇଁ ନା ସେ ତାକୁ ଦୌଡେଇଲା ହେଲା। ଦୌଡ଼ିକା ତା ପାଖରେ ପହଞ୍ଚିଗଲା। ତାପରେ କଣ ହେଲା ନା ଠେକୁଆଟି ପ୍ରାଣ ଭୟରେ ଦୌଡ଼ି ପଳେଇଲା। କାହାକୁ ଡର ଲାଗେନି କୁହ ନା? ବାଘ ଯଦି ଆସିବ ପାଖକୁ ଡର ଲାଗେ ନା ନାଇଁ? ବାଘକୁ ଡର ଲାଗେ ନା ନାଇଁ କୁହ ନା? ଡର ଲାଗେ। ସିଏ ଦୌଡ଼ି ପଳେଇଲା ହେଲା। ବାଘଟି ଜୋରରେ ଦୌଡ଼ି ଠେକୁଆ ପାଖକୁ ପହଞ୍ଚିଗଲା ହେଲା। ବାଘ ଆହୁରି ଜୋରରେ ଦୌଡ଼ିକି ଠେକୁଆ ପାଖକୁ ପହଞ୍ଚିଗଲା ହେଲା। ପହଞ୍ଚିଗଲା ନା? ତାପରେ ଠେକୁଆଟି ଭୟରେ ପାଖରେ ଗୋଟିଏ ଗାତ ମାନେ ବଡ଼ ଗାତ ରହିଛି ନା, ସେ ଭିତରେ ସିଏ ଠେକୁଆଟା ପଶିଗଲା ବେଳକୁ ଆଉ ବାଘ ତାକୁ ଧରି ପାରିଲାନି ହେଲା। ଧରି ପାରିଲାନି ବେଳକୁ କଣ ହେଲା ନା ଭୟରେ ସେ ଠେକୁଆଟା ପଶିଗଲା ଗାତ ଭିତରେ। ତାପରେ ଗାତ ଭିତରେ ଗୋଟେ ଇଏଟା ଥିଲା, ବିଲୁଆଟା ଥିଲା ଗାତ ଭିତରେ। ମାନେ ଠେକୁଆଟା ଉପରେ ଥିଲା, ତା ତଳକୁ ମାନେ ବିଲୁଆଟା ଥିଲା ହେଲା। ବିଲୁଆଟା ରହିଛି ସେଇଠି। ତାପରେ ଭିତରକୁ ଗଲା ବିଲୁଆ ଖାଇବାକୁ। ଭିତରକୁ ଗଲେ ବିଲୁଆ ଖାଇବ ମାନେ ଠେକୁଆଟା ଯଦି ଆହୁରି ଭିତରକୁ ସିଏ ଯିବ ନା ବିଲୁଆଟା ତାକୁ ଖାଇଦବ ହେଲା। ଠେକୁଆଟିକୁ ଖାଇଦବ ବିଲୁଆ। ଆଉ ଯଦି ସିଏ ବାହାରକୁ ବାହାରିବ ତାହେଲେ ବାଘ ଜଗି ବସିଛି ନା ପାଖରେ, ବାଘ ଖାଇଦେବ। ଯେ ସିଏ କଣ କରିବ ସେଟା ତା ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା ହେଲା। ଠେକୁଆର। କାହାର ବୁଦ୍ଧି କୁହ ନା? ଜୁଟିଲା ମୁଣ୍ଡରେ ଠେକୁଆର। କୁହ। ସେ ବିଲୁଆ ପାଖକୁ ଯାଇ କହିଲା ହେଲା। ବିଲୁଆ ପାଖକୁ ଯାଇକି କହିଲା। କିଏ କହିଲା କୁହ ନା? ଠେକୁଆ କହିଲା ହେଲା। କହିଲା ବିଲୁଆ ନନା ଆଜି ପୁରା ଆମ ଜଙ୍ଗଲରେ ଗୋଟେ ପଶୁମାନଙ୍କର ସଭା ବସିବ। କିଏ ରାଜା ହବ, କିଏ ମନ୍ତ୍ରୀ ହବ, ସେ ବିଷୟରେ ସବୁ ସେଇଠି ସଭା ହଉଛି। ଆଉ ତମେ ଯିବନି କି? ବିଲୁଆ ନନା ତୁମେ ଯିବନି ନା? ଏମିତି କହୁଛି ହେଲା। ଏ ଠେକୁଆ ବିଲୁଆକୁ ସେମିତି କହିଲା। ତାପରେ ବିଲୁଆ କହୁଛି ହଉ ତାହେଲେ ଯିବି। ମୁଁ ରାଜା ହେଲେ ତତେ ନିହାତି ମନ୍ତ୍ରୀ କରିବି କହୁଛି। କାହାକୁ ମନ୍ତ୍ରୀ କରିବ? ଠେକୁଆକୁ ହେଲା। ଠେକୁଆକୁ। ତାପରେ ବିଲୁଆ ଖୁସିରେ କହିଲା ମୁଁ ରାଜା ହେଲେ ତତେ ମନ୍ତ୍ରୀ କରିଦେବି। ଚାଲ ଯୋଉଠି ସଭା ହଉଛି ମତେ ନେଇ ଚାଲ ହେଲା। ବିଲୁଆ କହୁଛି ଠେକୁଆକୁ ହଉ ଚାଲ ତାହେଲେ ଯିବା। ଆଉ କୋଉଠି ସଭା ହଉଛି ମତେ ନେଇ ଚାଲ। ତାପରେ ଗଲେ ସେମାନେ। ଠେକୁଆ କହିଲା ମଣିମା ଆପଣ ରାଜା, ଆପଣ ଆଗେ ଚାଲନ୍ତୁ ହେଲା। ଠେକୁଆ କେତେ ବୁଦ୍ଧି ଦେଖ। ସିଏ କହୁଛି ବିଲୁଆକୁ ଆପଣ ପୁରା ରାଜା ହେବେ, ଆଉ ଆପଣ ଆଗେ ଚାଲନ୍ତୁ, ମୁଁ ଆପଣଙ୍କ ପଛରେ ଯିବି ହେଲା। ସେମିତି କହିଲା। ତାପରେ ବିଲୁଆ ଛାତି ଫୁଲେଇ ଗାତରୁ ବାହାରିଲା ହେଲା। ଗାତରୁ ସିଏ ବାହାରିଲା ଛାତି ଫୁଲେଇକି, ଆଉ ଯିବ ରାଜା ହବ। ଆଉ ଯେହେତୁ ସିଏ ପୁରା ଛାତି ଫୁଲେଇକି ବାହାରିଲା। ବାହାରେ ଜଗି ବସିଥିବା ବାଘ ବିଲୁଆକୁ ମାଡ଼ି ବସିଲା। ବାହାରେ ଯୋଉ ବାଘରେ ବସିନଥିଲା ନା, ଯେତେବେଳେ ସିଏ ଗାତରୁ ବାହାରିଲା ନା ବିଲୁଆ, ବାଘ ତାକୁ ମାଡ଼ିକି ବସିଲା। ବିଲୁଆକୁ ମାରି ମନ ଖୁସିରେ ବାଘ ଖାଇଗଲା ହେଲା। ପରେ ଗାତରୁ ବାହାରି ଠେକୁଆ ତା ଘରକୁ ପଳେଇଗଲା। ଯେତେବେଳେ ବିଲୁଆଟା ବାହାରିଲା ଗାତରୁ, ବାଘଟା ତ ଖାଇଦେଲା ନା ତାକୁ, ଯାହାକି ମାଡ଼ିକି ବସିଲା ଖାଇଦେଲା। ତାପରେ ଠେକୁଆ ସିଏ ଯେତେବେଳେ ସେମାନେ ପଳେଇଗଲେ, ଠେକୁଆ ଦେଖି ସେଇ ଗାତରୁ ସିଏ ବାହାରିଲା ଦେଇକି ଘର ପଳେଇଲା। ଦେଖ ନା ଠେକୁଆର କେତେ ବୁଦ୍ଧି। ସେଥିପାଇଁ ବୁଦ୍ଧି ଯାହାର ବଳ ତାହାର ହେଲା। ବୁଦ୍ଧି ତାର ମୁଣ୍ଡରେ ସେମିତି ଥିଲା ବୋଲି ସେ ରକ୍ଷା ପାଇଗଲା। ବୁଝିଲ ନା ନାଇଁ?